ଚିନ୍ତା ନାହିଁ କି ସମସ୍ୟା ବି ନାହିଁ। ଏହି ସ୍କିମ୍ରେ ଟଙ୍କା ରଖିଲେ ଡବଲ ହୋଇଯାଏ ଟଙ୍କା। ଯଦି ଆପଣ କେଉଁଠାରେ ଅର୍ଥ ବିନିଯୋଗ କରିବାକୁ ଭାବୁଛନ୍ତି ତେବେ ଏହାଠାରୁ ସୁରକ୍ଷିତ ସ୍ଥାନ ବା ଭଲ ରିଟର୍ଣ୍ଣ ଆଉ କେଉଁଠି ପାଇବେ ନାହିଁ। ପୋଷ୍ଟ ଅଫିସରେ ଏମିତି ଏକ ଦମଦାର ସ୍କିମ୍ ରହିଛି ଯେଉଁଠି ମିଳିଥାଏ ଭଲ ରିଟର୍ଣ୍ଣ ସହ ଅନେକ ସୁବିଧା। ଆମେ କହୁଛୁ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ କଥା। ପୋଷ୍ଟ ଅଫିସର TD ସ୍କିମ୍ରେ ଆପଣ ବର୍ଷେ, ଦୁଇ ବର୍ଷ, ତିନି ବର୍ଷ ଓ ପାଞ୍ଚ ବର୍ଷ ପାଇଁ ଟଙ୍କା ଜମା କରିପାରିବେ। ଏଥିରେ ଏକ ବର୍ଷ ଅବଧି ଥିବା FD ଆକାଉଣ୍ଟରେ 5.5% ସୁଧହାର ରହିଛି। ଏହା ବ୍ୟତୀତ ଏକ ବର୍ଷର FD ଓ ତିନି ବର୍ଷର FDରେ ମଧ୍ୟ 5.5% ସୁଧ ମିଳୁଛି। ପୋଷ୍ଟ ଅଫିସରେ ପାଞ୍ଚ ବର୍ଷର ଟ୍ୟାକ୍ସ ସେଭିଂ FDରେ 6.7% ସୁଧ ଦେଉଛି। ସୁଧ ଦେୟ ବାର୍ଷିକ ଆଧାରରେ କରାଯାଏ, ହେଲେ ଏହାକୁ ତ୍ରୈମାସିକ ଆଧାରରେ ହିସାବ କରାଯାଏ। ଯଦି କିଏ 1,00,000 ଟଙ୍କାର ଜମାରେ 5 ବର୍ଷ ମ୍ୟାଚୁରିଟି ପିରିୟଡ୍ର ଟର୍ମ ଡିପୋଜିଟ୍ ଖୋଲେ ତାହେଲେ 6.7% ବାର୍ଷିକ ସୁଧ ହିସାବରେ 5 ବର୍ଷ ପରେ ସେ 1,39,407 ଟଙ୍କାର ମାଲିକ ହୋଇପାରିବେ। ଯଦି ଆପଣ ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଟଙ୍କା ଲଗାଉଛନ୍ତି ତେବେ ଆପଣ 6.7% ଦରରେ ସୁଧ ମିଳିଲେ ଆପଣ ଟଙ୍କା ଡବଲ ହେବାକୁ ପାଖାପାଖି 10.74 ବର୍ଷ ଅର୍ଥାତ୍ 129 ମାସ ସମୟ ଲାଗିବ। ପୋଷ୍ଟ ଅଫିସରେ ଟାଇମ୍ ଡିପୋଜିଟ୍ ସ୍କିମ୍ ପାଇଁ କେହି ବି ସିଙ୍ଗଲ ବ୍ୟକ୍ତି ନିଜର ଆକାଉଣ୍ଟ ଖୋଲିପାରିବ। ଏହା ବ୍ୟତୀତ 3 ଜଣ ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସର ପିଲାଙ୍କ ନାଁରେ ପ୍ୟାରେଣ୍ଟସ୍ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ସବୁକଥା ବାଦ ଟାଇମ୍ ଡିପୋଜିଟ୍ ସ୍କିମ୍ର ପ୍ରମୁଖ କଥା ହେଲା ବ୍ୟାଙ୍କ ତୁଳନାରେ ଏଠାରେ ଅଧିକ ସୁଧ ମିଳିଥାଏ। କେହି କେହି ଏହି ସ୍କିମ୍କୁ ଡାକଘରର FD ମଧ୍ୟ କହିଥାନ୍ତି। ଆଜି ହିଁ ପୋଷ୍ଟ ଅଫିସ ଯାଇ ଏହି ଦମଦାର ସ୍କିମ୍ ବିଷୟରେ ଜାଣନ୍ତୁ ଏବଂ ଟଙ୍କା ନିବେଶ କରି ଭରପୁର ଫାଇଦା ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, OTV।